ଓଡ଼ିଶା ରାଜନୀତିର ଏମିତି ଏକ କାହାଣୀ, ଯାହା କେବଳ ଗୋଟିଏ ସରକାର ବଦଳିବାର କାହାଣୀ ନୁହେଁ। ନା, ଏହା ହେଉଛି ଗୋଟିଏ ବିରାସତ, ଗୋଟିଏ ସାମ୍ରାଜ୍ୟ ଆଉ ଶେଷରେ ଏକ ଐତିହାସିକ ପରିବର୍ତ୍ତନର ଗାଥା। ଆସନ୍ତୁ, ଏହି 24 ବର୍ଷର ମହାଯାତ୍ରାକୁ ଆହୁରି ପାଖରୁ ବୁଝିବା। 24 ବର୍ଷ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଜଣେ ନେତା, ଗୋଟିଏ ଦଳ ଆଉ ଗୋଟିଏ ରାଜନୈତିକ ବିଶ୍ୱାସ, ଯାହା ପୁରା ରାଜ୍ୟକୁ ଯେମିତି ବାନ୍ଧି ରଖିଥିଲା। ଏହି ସଂଖ୍ୟାଟି କେବଳ କିଛି ବର୍ଷ ନୁହେଁ, ଏହା ହେଉଛି ଓଡ଼ିଶା ରାଜନୀତିର ଗୋଟିଏ ସମ୍ପୂର୍ଣ୍ଣ ଯୁଗ। ନୁହେଁ। ଆଉ ଇତିହାସ ସବୁବେଳେ ଏକଥା କହେ, ଯେକୌଣସି ସାମ୍ରାଜ୍ୟ ହେଉ, ତାର ଗୋଟିଏ ଉତ୍ଥାନ ଥାଏ, ଏକ ସୁବର୍ଣ୍ଣ ଯୁଗ ଥାଏ ଆଉ ତାପରେ ଆସେ ଏକ ନାଟକୀୟ ପତନ। ତେବେ ଏହା କେବଳ ବିଜେଡ଼ିର କାହାଣୀ ନୁହେଁ, ଏହା ଓଡ଼ିଶା ରାଜନୀତିର ଗୋଟିଏ ବହୁତ ବଡ଼ ଅଧ୍ୟାୟ। ଏହି କାହାଣୀର ଆରମ୍ଭକୁ ଠିକ୍ ଭାବେ ବୁଝିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, ଠିକ୍ ସେହି ମୁହୂର୍ତ୍ତକୁ ଯେଉଁଠୁ ଏ ସବୁ କିଛିର ମୂଳଦୁଆ ପଡ଼ିଥିଲା। 1997 ଏପ୍ରିଲ 17, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ନାଁ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା। ଆଉ ତାଙ୍କ ମୃତ୍ୟୁ ସହିତ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା ଏକ ବିରାଟ ଶୂନ୍ୟସ୍ଥାନ। ସେ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଜନ୍ମ ନେଲା ବିଜୁ ଜନତା ଦଳ, ଏକ ଏମିତି ଦଳ ଯାହାର ନାଁ ଭିତରେ ହିଁ ଥିଲା ବିଜୁବାବୁଙ୍କ ସ୍ମୃତି, ଲୋକଙ୍କର ଭାବନା ଆଉ ଏକ ବୁଦ୍ଧିମାନ ରଣନୀତି। ହେଲେ ପ୍ରଶ୍ନ ଥିଲା, ଏତେ ବଡ଼ ବିରାସତକୁ ସମ୍ଭାଳିବ କିଏ? ଦେଖନ୍ତୁ, ଗୋଟିଏ ପଟେ ବିଜୁବାବୁ, ଓଡ଼ିଆ ଅସ୍ମିତାର ପ୍ରତୀକ, ଜଣେ ଜବରଦସ୍ତ ଜନନେତା ଆଉ କଂଗ୍ରେସ ବିରୋଧୀ ରାଜନୀତିର ସବୁଠୁ ବଡ଼ ସ୍ତମ୍ଭ। ଆଉ ଅନ୍ୟପଟେ ନବୀନ ପଟ୍ଟନାୟକ, ଜଣେ ଅନିଚ୍ଛୁକ ଉତ୍ତରାଧିକାରୀ, ବହୁତ କମ୍ କଥା କହୁଥିବା ଆଉ ରାଜନୀତି ପାଇଁ ସମ୍ପୂର୍ଣ୍ଣ ବାହାର ଲୋକ ଭଳି ଛବି। ସେତେବେଳେ ପ୍ରାୟ ସମସ୍ତେ ଏହା ହିଁ ଭାବୁଥିଲେ। ରାଜନୈତିକ ବିଶ୍ଳେଷକମାନେ ତ ସିଧା କହିଦେଇଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତି ଓଡ଼ିଶାର ଏହି ଜଟିଳ ରାଜନୀତିରେ ବେଶୀ ଦିନ ତିଷ୍ଠି ପାରିବେନି। କୁହନ୍ତି ନା, ଇତିହାସ ଅନେକ ସମୟରେ ଅପ୍ରତ୍ୟାଶିତ ନାୟକମାନଙ୍କୁ ହିଁ ବାଛେ। ନବୀନ ରାଜନୀତିକୁ ଆସିଲେ ଆଉ ତାଙ୍କର ପ୍ରଥମ ସ୍ମାର୍ଟ ମୁଭ୍ ଥିଲା ବିଜେପି ସହିତ ମେଣ୍ଟ। ଠିକ୍ ସେହି ସମୟରେ 1999ର ମହାବାତ୍ୟା ଓଡ଼ିଶାକୁ ପୂରାପୂରି ଛାରଖାର କରିଦେଇଥିଲା। ତତ୍କାଳୀନ ସରକାରର ବିଫଳତା ଯୋଗୁଁ ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ ଥିଲା। ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ। 2000 ନିର୍ବାଚନରେ ବିଜେଡି ବିଜେପି ମେଣ୍ଟକୁ ବହୁତ ବଡ଼ ବିଜୟ ମିଳିଲା। ସେଇଠୁ ଓଡ଼ିଶା ରାଜନୀତିରେ ନବୀନ ଯୁଗର ଆରମ୍ଭ ହେଲା। ଦେଖନ୍ତୁ, କ୍ଷମତା ଜିତିବା ଗୋଟେ କଥା, କିନ୍ତୁ ସେହି କ୍ଷମତାକୁ ନିଜ ନିୟନ୍ତ୍ରଣରେ ରଖିବା, ତାକୁ ମଜବୁତ କରିବା ଆଉ ତାକୁ ବିସ୍ତାର କରିବା, ଏଟା ଗୋଟେ ପୁରା ଅଲଗା ଖେଳ। ଆଉ ଏଇ ଖେଳରେ ନବୀନ ପଟ୍ଟନାୟକ ନିଜକୁ ଜଣେ ମାହିର ଖେଳାଳି ବୋଲି ପ୍ରମାଣିତ କଲେ। ବାହାରୁ ସେ ଯେତେ ଶାନ୍ତ ଦେଖାଯାଉଥିଲେ, ଭିତରେ ସେ ଥିଲେ ଜଣେ ବହୁତ ଚତୁର ରଣନୀତିକାର। ତାଙ୍କ ସଫଳତାର ଫର୍ମୁଲା କିଛି ଏମିତି ଥିଲା। ଦଳ ଭିତରେ ଯେତେ ପୁରୁଣା ପାୱାର ସେଣ୍ଟର ଥିଲେ, ସେ ସମସ୍ତଙ୍କୁ ଗୋଟି ଗୋଟି କରି ସାଇଡ୍ କରିଦେଲେ। ମେସେଜ ପୁରା କ୍ଲିୟର ଥିଲା, ବିଜେଡିରେ କେବଳ ଗୋଟିଏ ଶକ୍ତି କେନ୍ଦ୍ର ରହିବ। ଯେତେବେଳେ ସାରା ଦେଶର ରାଜନୀତି ଦୁର୍ନୀତି ଅଭିଯୋଗରେ ବୁଡ଼ି ରହିଥିଲା, ସେତେବେଳେ ନବୀନଙ୍କ ମିଷ୍ଟର କ୍ଲିନ୍ ଛବିଟା ଓଡ଼ିଶାରେ ଖୁବ୍ କାମ ଦେଲା। ଆଉ ତାଙ୍କର ନୋ ଡ୍ରାମା, ଓନ୍ଲି ଗଭର୍ନେନ୍ସର ନାରା ଲୋକଙ୍କ ମନରେ ଏକ ଅଦ୍ଭୁତ ବିଶ୍ୱାସ ସୃଷ୍ଟି କଲା। ଏବଂ ତାପରେ ଆସିଲା 2009। ଏହା ବିଜେଡିର କାହାଣୀର ସବୁଠୁ ବଡ଼ ଆଉ ସବୁଠୁ ସାହସିକ ମୋଡ଼ ଥିଲା। 11 ବର୍ଷର ମେଣ୍ଟ ପରେ ନବୀନ ହଠାତ୍ ବିଜେପି ସହ ସମ୍ପର୍କ ଭାଙ୍ଗିଦେଲେ। ନିଷ୍ପତ୍ତି ନେଲେ, ଏକାକୀ ନିର୍ବାଚନ ଲଢ଼ିବେ ଆଉ ସମଦୂରତାର ନୀତି ଆପଣେଇବେ। ଆଉ ପୁଣି ଥରେ ସେଇ ରାଜନୈତିକ ପଣ୍ଡିତମାନେ ଭବିଷ୍ୟବାଣୀ କଲେ। ସେମାନେ ଭାବିଲେ, ବାସ୍, ଏଥର ବିଜେଡି ଶେଷ। ବିଜେପି ବିନା ଏ ଦଳ ଦୁର୍ବଳ ହୋଇଯିବ, ବୋଧହୁଏ ତିଷ୍ଠି ବି ପାରିବାନି। କିନ୍ତୁ ନବୀନ ପଟ୍ଟନାୟକଙ୍କ ହିସାବ ଆଉ ଫଳାଫଳ ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା ଥିଲା। ଏହି ସଂଖ୍ୟାଗୁଡ଼ିକ ଦେଖିଲେ ସବୁକିଛି ସ୍ପଷ୍ଟ ହୋଇଯିବ। 2009 ନିର୍ବାଚନରେ ବିଜେଡି ଏକାକୀ ଗୋଟିଏ ଐତିହାସିକ ବିଜୟ ହାସଲ କଲା। 2004ରେ ମେଣ୍ଟରେ ମାତ୍ର 61ଟି ଆସନ ଆଉ 2009ରେ ଏକାକୀ 103। ଏହା ପ୍ରମାଣ କରିଦେଲା ଯେ ବିଜେଡି ଏବେ କାହାର ଛାଇ ନୁହେଁ, ବରଂ ଓଡ଼ିଶା ରାଜନୀତିର ଏକମାତ୍ର ସୂର୍ଯ୍ୟ। ଆଉ ଏଇଠୁ ଆରମ୍ଭ ହେଲା ପ୍ରକୃତ ଆଧିପତ୍ୟର ଯୁଗ। ଆଉ ଏହା ପରର ଯେଉଁ ଲମ୍ବା ଶାସନକାଳ ଥିଲା, ସେଇଟା କେବଳ ନିର୍ବାଚନ ଜିତିବାର କାହାଣୀ ନଥିଲା। ଏହା ଥିଲା ଏକ ସିଷ୍ଟମ ତିଆରି କରିବାର କାହାଣୀ, ଏକ ଶକ୍ତିଶାଳୀ କଲ୍ୟାଣକାରୀ ମସିନ୍, ଏକ ଅଭେଦ୍ୟ ରାଜନୈତିକ ଦୁର୍ଗ ଆଉ ଏକ ଅନୁଶାସିତ ସାମ୍ରାଜ୍ୟ। ଓଡ଼ିଶା ଭଳି ରାଜ୍ୟରେ ବିଜେଡିର ଏହି କଲ୍ୟାଣକାରୀ ଯୋଜନାଗୁଡ଼ିକ କେବଳ ଭୋଟ ଆଣିଲାନି, ବରଂ ଲୋକଙ୍କ ଦୈନନ୍ଦିନ ଜୀବନର ଅଂଶ ପାଲଟିଗଲା। କିନ୍ତୁ ଏସବୁ ଭିତରେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଥିଲା ମିଶନ ଶକ୍ତି। ମହିଳା ସଶକ୍ତିକରଣ ନାଁରେ ଏହା ବିଜେଡି ପାଇଁ ଏକ ବିଶାଳ ଭାବନାତ୍ମକ ଏବଂ ନିର୍ବାଚନୀ ନେଟୱାର୍କରେ ପରିଣତ ହୋଇଗଲା। କିନ୍ତୁ ଏହି ଶକ୍ତିର ଆଉ ଗୋଟିଏ ଦିଗ ମଧ୍ୟ ଥିଲା। ଧୀରେ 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 ଶାସନ ବହୁତ ବେଶୀ କେନ୍ଦ୍ରୀଭୂତ ହେବାକୁ ଲାଗିଲା। ମନ୍ତ୍ରୀ ଆଉ ବିଧାୟକଙ୍କ ଭୂମିକା କମିଗଲା। ସବୁ କ୍ଷମତାର କେନ୍ଦ୍ର ପାଲଟିଗଲା ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଆଉ ସେଠି ଅମଲାତନ୍ତ୍ରର ପ୍ରଭାବ ବଢ଼ିବାରେ ଲାଗିଲା। ଏହି ସମୟରେ ହିଁ ଭି.କେ. ପାଣ୍ଡିଆନ କ୍ଷମତାର କେନ୍ଦ୍ରବିନ୍ଦୁକୁ ଆସିଲେ। ଆଉ ଏଇଠି ହିଁ ସେହି ବିରାଟ ବିଜେଡି ସାମ୍ରାଜ୍ୟ ଭିତରେ ଧୀରେ ଧୀରେ ଫାଟ ଦେଖାଦେଲା। ବାହାରକୁ ସବୁକିଛି ଠିକ୍ ଲାଗୁଥିଲା, କିନ୍ତୁ ଭିତରେ ଗୋଟେ କ୍ଳାନ୍ତି ଆସୁଥିଲା। ଯୁବ ବେକାରୀ ବଢୁଥିଲା, ଆଉ ଲୋକଙ୍କ ସହିତ ଶାସନର ଦୂରତା ମଧ୍ୟ ବଢ଼ି ଚାଲିଥିଲା। ତଥାପି ବିଜେଡି ଅଜେୟ ମନେ ହେଉଥିଲା, ଆଉ ରାଜନୀତିରେ ଏହି ମୁହୂର୍ତ୍ତ ହିଁ ସବୁଠାରୁ ବିପଜ୍ଜନକ ହୋଇଥାଏ। ଆଉ ତାପରେ ଆସିଲା 2024ର ମହାସମର। 24 ବର୍ଷର ଶାସନ ବିରୋଧୀ ହାୱା ତ ଥିଲା, କିନ୍ତୁ ତା ସହିତ ମିଶିଗଲା ଏକ ଶକ୍ତିଶାଳୀ ଧାରଣା ଯେ ବ୍ୟବସ୍ଥାଟା ଏବେ ସାଧାରଣ ଲୋକଙ୍କଠାରୁ ବହୁତ ଦୂରେଇ ଯାଇଛି। ଏଥର ବିଜେପି କେବଳ ନବୀନଙ୍କ ଲୋକପ୍ରିୟତା ଉପରେ ଆକ୍ରମଣ କଲାନି, ବରଂ ସେମାନେ ଗୋଟିଏ ବହୁତ ଶକ୍ତିଶାଳୀ ପ୍ରଶ୍ନ ଉଠାଇଲେ: ଓଡ଼ିଶାକୁ ପ୍ରକୃତରେ ଚଳାଉଛି କିଏ, ନିର୍ବାଚିତ ନେତା ନା ଅମ୍ଳାତନ୍ତ୍ର? ଏହି ପ୍ରଶ୍ନ ସହିତ ଯୋଡ଼ି ହୋଇଗଲା ଆଉ ଏକ ଶକ୍ତିଶାଳୀ ଭାବନାତ୍ମକ ଅସ୍ତ୍ର, ଓଡ଼ିଆ ଅସ୍ମିତା। ବିଜେପି ବୁଝିଗଲା ଯେ ଏଥର ନିର୍ବାଚନ କେବଳ ବିକାଶ ଉପରେ ଜିତି ହେବନି। ଏଥର ଜିତିବାକୁ ହେଲେ ଲୋକଙ୍କର ପରିଚୟ, ତାଙ୍କ ଭାବନା ଆଉ ସେମାନଙ୍କ ସାଂସ୍କୃତିକ ଗର୍ବକୁ ଛୁଇଁବାକୁ ପଡ଼ିବ। ପାଣ୍ଡିଆନ ପ୍ରସଙ୍ଗକୁ ଏକ ବାହାର ଲୋକର ପ୍ରସଙ୍ଗ ଭାବେ ଉପସ୍ଥାପନ କରାଗଲା। ତା ସହିତ ଯୋଡ଼ି ହୋଇଗଲା ଜଗନ୍ନାଥ ମନ୍ଦିରର ଦ୍ୱାର ଆଉ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ। ଏସବୁକୁ ଏକାଠି କରି ଓଡ଼ିଆ ଅସ୍ମିତା ବିପଦରେ ବୋଲି ଏକ ଶକ୍ତିଶାଳୀ କାହାଣୀ ତିଆରି କରାଗଲା, ଯାହା ଲୋକଙ୍କ ମନକୁ ଗଭୀର ଭାବେ ଛୁଇଁଲା। ଯେତେବେଳେ ଫଳାଫଳ ଆସିଲା, ସତେ ଯେମିତି ଓଡ଼ିଶା ରାଜନୀତିରେ ଏକ ଭୂକମ୍ପ ହୋଇଗଲା। ବିଜେପି 78ଟି ଆସନ ସହିତ ସ୍ପଷ୍ଟ ବହୁମତ ପାଇଲା। 24 ବର୍ଷର ସେହି ଅପରାଜୟ ଦୁର୍ଗ ଭୁଷୁଡ଼ି ପଡ଼ିଲା। ଏହା କେବଳ ଗୋଟିଏ ପରାଜୟ ନଥିଲା, ଏହା ଥିଲା ଏକ ସାମ୍ରାଜ୍ୟର ପତନ। ତେଣୁ ଏହା କେବଳ ଗୋଟିଏ ସରକାରର ପରିବର୍ତ୍ତନ ନଥିଲା, ଏହା ଥିଲା ଓଡ଼ିଶା ରାଜନୀତିର ଦିଗ ଆଉ ଦଶାର ଏକ ଐତିହାସିକ ପରିବର୍ତ୍ତନ। ଚିତ୍ରଟି ସେହି ପରିବର୍ତ୍ତନକୁ ହିଁ ଦର୍ଶାଉଛି। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ସାମ୍ରାଜ୍ୟର ଅନ୍ତ, ଆଉ ଅନ୍ୟପଟେ ମୋହନ ଚରଣ ମାଝୀଙ୍କ ଉତ୍ଥାନ। ଜଣେ ଆଦିବାସୀ ତୃଣମୂଳ ସ୍ତରର ନେତା, ଏକ ସମ୍ପୂର୍ଣ୍ଣ ଭିନ୍ନ ରାଜନୈତିକ ଛବି, ଏକ ନୂଆ ଶକ୍ତିର ପ୍ରତୀକ। ତାଙ୍କର ଉତ୍ଥାନ ସ୍ପଷ୍ଟ କରିଦେଲା ଯେ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ବଦଳି ଯାଇଛି। ବିଜୁବାବୁଙ୍କ ବିରାସତରୁ ଏକ ଭାବନା ଜନ୍ମ ନେଲା। ନବୀନ ସେହି ଭାବନାକୁ ନେଇ ଏକ ଅଜେୟ ମେସିନ୍ ତିଆରି କଲେ, ଆଉ 2024ରେ ବିଜେପି ସେହି ମେସିନ୍କୁ ଭାଙ୍ଗି ଏକ ନୂଆ ଇତିହାସ ଲେଖିଲା। ଆଜି ଓଡ଼ିଶା ରାଜନୀତି ଏକ ନୂଆ ମୋଡ଼ରେ ଛିଡ଼ା ହୋଇଛି। ଆଉ ଶେଷରେ ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ରହିଯାଉଛି: କ'ଣ ଓଡ଼ିଶାର ରାଜନୀତି ଆଉ କେବେ ଆଗ ଭଳି ରହିବ?